ଆସୁଛି ଲଘୁଚାପ। ଆସନ୍ତା ତିନି ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ ଏହା ପାଞ୍ଚରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ବଢ଼ିବ ବର୍ଷାର ବିସ୍ତୃତି। ତେବେ ଏଥର ଶତାବ୍ଦୀର ସବୁଠୁ ଉତ୍ତପ୍ତ ଅଗଷ୍ଟ ମାସ ହୋଇଛି। ସେହିଭଳି ସେପ୍ଟେମ୍ବର ମାସ ଆରମ୍ଭରେ ବି ଦିନର ତାପମାତ୍ରା 3-4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି, ଯାହାଫଳରେ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଛି। ଏଭଳି ଆହୁରି 48 ଘଣ୍ଟା ଅନାୟତ୍ତ କରିବ ଖରା ଏବଂ ଗରମ। ସେପ୍ଟେମ୍ବର ଆରମ୍ଭ ହେଲାଣି, ତଥାପି ଖରା ଗରମରେ ସନ୍ତୁଳି ହେଉଛି ସାରା ରାଜ୍ୟ। ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3-4 ଡିଗ୍ରୀ ଅଧିକ ରେକର୍ଡ ହେଉଛି। ସେଭଳି ଆର୍ଦ୍ରତା ଦିନ ତମାମ 60% କିମ୍ବା ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଆହୁରି 48 ଘଣ୍ଟା ଗୁଳୁଗୁଳି ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଗଷ୍ଟରେ ଦକ୍ଷିଣ ଦିଗରୁ ପବନ ପରିବର୍ତ୍ତେ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିଲା, ଫଳରେ ଦିନର ତାପମାତ୍ରା 35-36 ଡିଗ୍ରୀ ରେକର୍ଡ ହେଉଥିବା ବେଳେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ଆସନ୍ତା 3 ତାରିଖରୁ ପାଗ ବଦଳିବ, ବଢ଼ିବ ବର୍ଷାର ବିସ୍ତୃତି, କାରଣ 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର 48 ଘଣ୍ଟା ଅର୍ଥାତ୍ 5 ତାରିଖ ବେଳକୁ ଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟକୁ ଭଲ ବର୍ଷା ଦେଇପାରେ। ତେବେ 3 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିବା ସହ କ୍ରମଶଃ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାଠାରୁ ଯଥେଷ୍ଟ ଉତ୍ତର ରହୁଥିବାରୁ କେବଳ ରାଜ୍ୟ ନୁହେଁ ପୁରା ଦେଶରେ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ତା ସହିତ ଦିନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ସହିତ ଯେଉଁଟାକି ଉପକୂଳ ଓଡ଼ିଶାରେ 3-4 ଡିଗ୍ରୀ ଅଧିକ ରହୁଛି। ତା ସହିତ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଅନୁମାନ କରାଯାଉଛି 3 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଯାହା ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ କିଛିଦିନ ହେବ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତର ଆଡ଼କୁ ଢଳି ରହିଛି, ଫଳରେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ନାହିଁ। ହେଲେ 3 ତାରିଖରେ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନ ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିବ, ଏଣୁ 3 ତାରିଖରେ ଏହାର ପ୍ରଭାବରେ ଏକ ଘୂର୍ଣ୍ଣିବଳୟ ଓ 5 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟରେ 4-7 ଯାଏଁ ଭଲ ବର୍ଷା କରାଇବ ବୋଲି ପାଣିପାଗ ଗବେଷକ ଆକଳନ କରିଛନ୍ତି। ଏହା ବ୍ୟତୀତ ଆଇଏମ୍ଡିର ଦୀର୍ଘ ମିଆଦୀ ଆକଳନ କହୁଛି ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା 15 ତାରିଖ ଯାଏଁ ଭଲ ବର୍ଷା କରାଇବ, ଫଳରେ ସେପ୍ଟେମ୍ବର ମାସ ପ୍ରଥମରେ ଭଲ ଜର ହୋଇପାରେ। ଆମର ଅଗଷ୍ଟ 4 କିମ୍ବା 5 ବେଳକୁ ଗୋଟେ ଲଘୁଚାପର ରୂପ ନେଇ ଆମର ଓଡ଼ିଶା ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆମର ବର୍ଷା କରାଇବ। ତେବେ ବିଶେଷ କରି ଆମର ଓଡ଼ିଶାରେ ଆଶା ଅଛି କି ଆମର ସେପ୍ଟେମ୍ବର 4-7 ପର୍ଯ୍ୟନ୍ତ ଗୋଟେ ଭଲ ବର୍ଷା ହେଇପାରେ। ତେବେ ପରବର୍ତ୍ତୀ ସମୟରେ ଆହୁରି କେତେକ ଆମର ଦୀର୍ଘମିଆଦୀ ଆକଳନ ମଧ୍ୟ ରହିଛି, ଯେଉଁଟାକି ଆମର ଇଣ୍ଡିକେସନ୍ କରୁଛି ସେପ୍ଟେମ୍ବର 11-12 ବେଳକୁ ଅନ୍ୟ ଏକ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଫର୍ମେସନ୍ ହେଇପାରେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 15% କମ୍ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ସ୍ୱାଭାବିକ ଏବଂ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏହି 2 ଲଘୁଚାପ କିଛି ନିଅଣ୍ଟିଆ ବର୍ଷାର କ୍ଷତି ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।